भाई माने आ सांग मैंने आज हम बाहर कड़ बोलिकी आउ कड़ भांगा जीवु जदि कड़ मिल आपण को वीडियो रे शेयर करदेबू आपण मैंने वीडियो देखिकी आउ लाइक बेस्ट वीडियो करी बहुत भल लगे। पाके आसिलानी बस गुदा मोड़ आसन देखा कर्ड अच्छी ना ना जब अच्छी आप वीडियो माध्यम शेयर करदेवी आप देखु आ कमेंट माध्यम जनातु आसतु। हेलो दोस्तों अच्छी ना कड़ पाके पहुँच जाइए बर्तमान आम बड़ भाई कड़ आदिबार व्यस्त कड़ केमी हणा जाए बोली देखु आउ निजे भी जातु कड़ जानवे आ मशा मत प्रबल मशा हेलो गुड मॉर्निंग आज मुझे पहुँच जाइए बाड़े मनना बाड़े आ कड़ जल्दी शीघ्र छेदिबार व्यस्त आमर बड़ भाई आउ श्री आमर विनोद जगन्नाथ बाबू आज ये छोटिया कलटी पाई बहुत दिन पर आज बहुत दिन पर आसमें बाड़ बुलिया तो आप बहुत खुशी लगुव निश्चय जन कमेंट रे सतर्कता अवलंबन कर को धीरे धीरे काढ़े ना हाथ को कंटा पशि जाऊँगी देखो आमर बाबू बेकार अच्छा आम विकास बाबू किस काम ना ओनली व्यूज प्रभु जगन्नाथ चिट्ठी कुतुकुता कर बहुत मजार मारुंट देखो कड़ केमती बाहर कर आप देखिपारे चलो सेपट चलो तो आस देखा आगामी अध्याय कौन हो मिलूँ कि ना देखा कौन कर आम बाल्य गच मार दौन भाई बहुत कष्ट लगे देखु गुंपा गुंपा अच्छी बहुत कष्ट पड़ते आम टुटू भाई आम जगन्नाथ भाई तो बहुत भांगी चलती बस पड़ा फोटो काट ना ये दीटा अच्छी फोटो भाई मजा लगुच तो आमर कड़ भांगा देखिए आपन को खुशी लगुव वीडियो जनईदेवे कमेंट देखु बहुत बण जंगल आम
ଆମ ଭାଇମାନେ ତ ବହୁତ କଷ୍ଟ ପଡ଼ୁଛନ୍ତି। ତ ଭାଇ ବହୁତ କଷ୍ଟ ପଡ଼ିଲାଣି କରଡ଼ ପାଇଁ। ଆଉ ମିଳିଲା କରଡ଼ ମିଳିଛି ଦେଖନ୍ତୁ। 2 କିଲୋମିଟର ଗଲୁ ପାହାଡ଼ ପର୍ବତ ଚଢ଼ିବାକୁ ପଡୁଛି କରଡ଼ ପାଇଁ। ମଶା ଖାଇବାକୁ ବି ପଡୁଛି କରଡ଼ ପାଇଁ। ବହୁତ କଷ୍ଟ। ଆପଣ ବସି ଆସ। ହାଲିଆ ଲାଗିଲା। ଭାଇମାନେ ନିଶ୍ଚୟ ଆସିବେ ଆମ ଅକ୍ଷୟ ଭାଇ ତ ବହୁତ ଦିନ ପରେ ଆସୁଛନ୍ତି। ଆମ ଏଇ ପତ୍ର ସବୁ ମିଶି ଯାଉଛି ବାନିଟା ପିଞ୍ଚ ଆଉ ଆପଣ ଦେଖୁଥିବେ କେମିତି ଅସୁବିଧାରେ ପଡୁଛି। ଆଉ ଏଇ ବଣ ପୁଷ୍ପା ଏ ମୋ ଭାଇ ମନୋଜ ଆମ କଣ କହିବା ସମସ୍ତ କି ପଡ଼ିଲେଣି। ବହୁତ ଦୂର ଆସିଲୁ। ଆମ ଟୁଟୁ ଭାଇ ତ ବହୁତ କଷ୍ଟ ପଡ଼ିଲେଣି। ଆପଣ ଦେଖିପାରୁଥିବେ କେମିତି କଷ୍ଟ ଆଉ କରଡ଼ ପାଇଁ କେମିତି ବୁଲିବା ଲାଗୁଛୁ ଆମ ଏ ବଣ ଜଙ୍ଗଲରେ। ଏ ଆମ ଦେଖନ୍ତୁ ଏ ଆମ ଟୁଟୁ ଭାଇ, ଆମ କାଳିଆ ମାମୁଁ, ସେ ଆମ ବିକାଶ ଭାଇ, ଆଉ ଏ ଆମ ମଞ୍ଜୁ ଭାଇ। ଆଉ ହଁ ଆପଣ ଭଲ ଲାଗୁଥିଲେ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ବାଉଁଶର ଆଗାମୀ ଗୁମ୍ଫାରେ ଯାଉଛୁ। ସେଇଠି ପାଇବୁ କି ନାହିଁ କିଛି ଜାଣିନୁ। ବହୁତ ବଣ କି ଜଙ୍ଗଲ, ବଡ଼ ବଡ଼ ଗଛ ଅଛି ଭିତରେ। କାଜୁ ବାଲୁ ଏରିଆ ଏଇଟା। ବାଲୁ ବାହାରିଆ ବାଘ ତ ନାହାନ୍ତି ଆମ ଏରିଆରେ। ଛୋଟ ଛୋଟ ଟେକୁ ଆମେ ଧରୁଛନ୍ତି। ଏଇ ଯେଉଁ ଗୁମ୍ଫା ଦେଖାଯାଉଛି ସେଇଠି ଯିବାକୁ ପଡ଼ିବ। ଦେଖନ୍ତୁ କେମିତି ବଣ ଜଙ୍ଗଲ ଦେଖିବାକୁ ପାଉଛି। ଦେଖନ୍ତୁ ଭାଙ୍ଗିଛନ୍ତି ଆମ ଲୋକ। ହଁ ଚାଲନ୍ତୁ ସେପଟେ ବାଟ ହେଇଗଲାଣି। ସେ କେଉଁ ବାଟ ଯିବା ଚିନ୍ତା କରୁଛନ୍ତି। ଆସନ୍ତୁ ଦେଖିବା ଏଇଠି ପହଞ୍ଚିଲାଣି। ଆସନ୍ତୁ ପାଣି ବାଟ ଯିବା ପାଣି ପୁରା waterfall. Oh my god, this is rain water. లేదు ବହୁତ ଅସୁବିଧା ସମ୍ମୁଖୀନ ପଡ଼ୁଛି। ଏଠୁ କିଛି ନାହିଁ ଜଣା ପଡୁଛି। ଏଠି କିଛି ପାଇପାରିବା ନାହିଁ। କେବେ ଭାଇ ରୋଷେଇଠୁ ଭାଙ୍ଗିଲେ ଏଇଟା କାଲି ଭାଙ୍ଗିଥିଲେ। କୋର୍ଟ ରାତିରେ ନାଇଁ କା ଆଉ 2 ଦିନ ପରେ କୋର୍ଟ ବାହାରିବ। ସବୁ ଧୀରେ ସ୍ଥିରେ କାଢିବେ, ନହେଲେ ହାତକୁ ଗୁବି ଯାଉଛି। ଧୀରେ ସ୍ଥିରେ କାଢିବେ କର୍ଡ଼କୁ, କାହିଁକି ନା କଣ୍ଟା ଅଛି ତ ଯନ୍ତ୍ରଣା ଲାଗିବ। ଇଏ ଯନ୍ତ୍ରରେ କାଢି ଦଉଛି। ଦେଖିଲେ କର୍ଡ଼କୁ ଭାଇମାନେ। ভিডিও ଦେଖିକି ଚୁପ୍ ରହିଲା ହବ ନାହିଁ। ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ବି ମୁଁ ଛାଡ଼ିବି। ଆପଣମାନେ ସବସ୍କ୍ରାଇବ୍ କଲେ ଏକା ଛାଡ଼ିବି, ଆଉ ନହେଲେ କେମିତି ଛାଡ଼ିବି। ବୁଲି ବୁଲି ଆଲିଆ ହେଇଗଲୁ। କ୍ୟାମେରା ବାଲା କିଛି କହୁନି କା।
କ୍ୟାମେରା ବେଳାରେ ପାଠ ଫୁଟୁନି ଜଳିଆ ଖାଇ ଦେଇଛି ପକାଳ ମାରନି କି ନାହିଁ ଭାଇ ଭୋକ ଲାଗୁଛି ଭାଇ କ'ଣ କରିବା କୋର୍ଟ ବାଜିଦେବା ଦେଖନ୍ତୁ ଇଏ ହେଲା ଆଦିବାସୀ ଭାଇ କାଣ୍ଟି ଆଦିବାସୀ ଏଇଟା ଏ ଆମର ଲାଞ୍ଜିଆ ସୌରା ଏଇଟା ମୁସାକିଆ ସୌରା ଆଉ ମୁଁ କି ସୌରା ମାଳିଆ ସୌରା ମାଳିଆ ସୌରା ସିଆଡ଼େ ସାଧା ସୌରା ଅଛି କୋର୍ଟ ଭାଙ୍ଗିଲେ ଆମର ଭାଙ୍ଗି ଦେଉଛନ୍ତି ବହୁତ ମଶା ଭାଇ ଚିମ୍ଟା କୋଉଠି କଲା